ଆସନ୍ତୁ ମୁଁ ଅତି ସୁଆଦିଆ ଆଳୁ ପୁରୀ ଶିଖେଇବି କିପରି ଆଳୁ ପୁରୀ ପ୍ରସ୍ତୁତ ହୁଏ। ଏହି ଆଳୁ ପୁରୀ ଆପଣ ଓଷା ବାରରେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ଯେହେତୁ ଏବେ କାର୍ତ୍ତିକ ମାସ ଆସୁଛି, ଆମେମାନେ ପିଆଜ ରସୁଣ ଖାଇବା ନାହିଁ। ଏହି ଆଳୁ ପୁରୀକି ଆମେ ସୋମବାର, ଗୁରୁବାର, ପୂର୍ଣ୍ଣମୀ, ପର୍ବ ଯେକୌଣସି ତିଥିରେ ବି ଏହି ଆଳୁ ପୁରୀକି ଖାଇପାରିବା। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ପ୍ରଭୁଙ୍କ ଦୟାରୁ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ଆପଣଙ୍କର ମନସ୍କାମନା ସବୁବେଳେ ପ୍ରଭୁ ଜଗନ୍ନାଥ ପୂର୍ଣ୍ଣ କରନ୍ତୁ। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପିଟେ ଶିଖେଇବି, ଯାହା ନାଁ ହେଉଛି ଆଳୁ ପୁରୀ। ଅତି ସହଜରେ ଆପଣ ଆକୁ ବନେଇ ପାରିବେ। କୌଣସି ଓଷା ବାର ଆପଣ ଆକୁ ଆରାମସେ ବନେଇକି ଖାଇପାରିବେ। ଆଧିରେ କିଛି ଦରକାର ବି ନାହିଁ, ମାନେ ଯେମିତି ଆମେ ପୁରୀ ସହିତ ମଟର ତରକାରୀଟେ ହେଉ କି ଆଳୁ କଷାଟେ ହେଉ କି ପନିର ହେଉ କରି ଖାଉ। ଆଧିରେ କିଛି ଆବଶ୍ୟକ ନାହିଁ। ଖାଲି ଆପଣ ଆଚାର ସହିତ ନର୍ମାଲି ଖାଲି ବି ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆଜି ଆପଣଙ୍କୁ ମୁଁ ଶିଖେଇବି ଆଳୁ ପୁରୀ କିପରି ହୁଏ। ଚାଲନ୍ତୁ ଦେଖିବା ଆଳୁ ପୁରୀର ରେସିପି। ଦେଖନ୍ତୁ, ଏଇ ଗିନାରେ ଗିନାଏ ସୁଜି ନେଇକିରି କିଛି ପାଣି ଦେଇକି ବତୁରେଇ ନେବି। ଏଇ ବତୁରେଇ ଗଲେ ସୁଜି ଫୁଲି ଯାଇଥିବ, ଯାହାଫଳରେ ଚକଡ଼ିବା ପାଇଁ, ଆଳୁ ସହିତ ଚକଡ଼ିବା ପାଇଁ ସୁବିଧା ହେବ। ପ୍ରଥମେ ମୁଁ ସୁଜିକି କିଛି ସମୟ ବତୁରେଇ ଦିଏ। ମୁଁ ଏଇ ଗିନାରେ ମାପିକି ମୁଁ ଗିନାଏ ସୁଜି ନେଇଛି। କିଛି ସମୟ ପରେ ଫୁଲିଗଲା ପରେ ତାପରେ ମୁଁ ଆଳୁକୁ ଦେବି। ମୁଁ ଆଳୁକୁ ପୁରା ଚୋପା ଛଡ଼ିକି ପୁରା ଧୋଇ ଦେଇଛି। ଆଉ ଏଇ ଯେଉଁ ଟିକେ ଟିକେ ଚୋପା ଅଛି ନା, ତାକୁ ମୁଁ ସେ ସିଝିଗଲା ପରେ ମୁଁ ତାକୁ କାଢ଼ି ନେବି। ଏ ଛାଡ଼ୁନି, ତାକୁ ସିଝିଗଲା ପରେ ତାକୁ କାଢ଼ିଦେବି। ଆସନ୍ତୁ ତାକୁ ବଏଲ୍ କରିବା। ତାପରେ ମୁଁ ଆଳୁକୁ ପକାଇଦେଲି, କିଛି ଲୁଣ ପକାଇଦେଲି, ଯେମିତି ଆଳୁ ଚକଡ଼ିବା ସମୟରେ ଅଲଣା ନ ଲାଗେ। ଲୁଣ ପକାଇଦେଲି। ଲୁଣ ପକାଇଲେ ଆଳୁ ଶୀଘ୍ର ସିଝିଯିବ। ଦେଖନ୍ତୁ, ସୁଜି ବେଶୀ ପାଣିଆ କରିବେ ନାହିଁ କି ବେଶୀ ମୋଟା ବି କରିବେ ନାହିଁ, ଠିକ୍ ଏତିକି ଏହିପରି ରହିବା ଦରକାର। ଦେଖନ୍ତୁ, ନା ମୁଁ ବେଶୀ ପାଣିଆ କରିଛି ନା ମୁଁ ବେଶୀ ମୋଟା କରିଛି। ଏଇପରି ହେଲେ ପାଣି ସୁଜି ଘୋରିକି 5-10 ମିନିଟ୍ ପାଇଁ ତାକୁ ରଖିଦେବା। ଯେତେବେଳେ ସେ ଫୁଲି ଯାଇଥିବ, ଆଉ ଆମକୁ ଚକଡ଼ିଲା ଟାଇମ୍ରେ ଅଟା ସହିତ କିଛି ଅସୁବିଧା ହେବ ନାହିଁ। ଘୋରେଇକି ରଖିଦେବା। ମୁଁ ଯେଉଁ ଗିନାରେ ସୁଜି ମାପିକି ନେଇଥିଲି, ସେଇଥିରେ ହିଁ ମୁଁ ଅଟା ମାପିକି ନେଇଛି। ସୁଜି, ଅଟା ଆଉ ଆଳୁ ସେମ୍ ହେବା ଦରକାର, ସେମ୍ କ୍ୱାଣ୍ଟିଟି ହେବା ଦରକାର। ନା ବେଶୀ ସୁଜି, ନା ବେଶୀ ଆଳୁ, ନା ବେଶୀ ଅଟା, ସବୁ ସମାନ ହେବା ଦରକାର। ସମାନ ହେଲେ ପୁରୀର ଟେଷ୍ଟଟା ଭଲ ଆସିବ। ବର୍ତ୍ତମାନ ମସଲା ଆଡ଼୍ କରିବା। ଯେମିତି ମୁଁ ନେଇଛି ମସଲାରେ ଲୁଣ, ଧନିଆ ପତ୍ର, ଅଳ୍ପ ଟିକେ ଜିରା ଆଉ ଅଦା, ଏସବୁକୁ ପକାଇ ଅଟାକୁ ଗୋଳେଇ ନେବା। ମସଲାକୁ ମୁଁ ଗୋଳେଇ ନେଉଛି। ତାହେଲେ ମୁଁ ପାଣି ଦେବି ନାହିଁ। ଆଳୁ ପୋଡ଼ି ସାରିଲା ପରେ ଆବଶ୍ୟକ ହେଲେ ପାଣି ଦେବି, ନହେଲେ ନାହିଁ ଦେବିନି। ଛଡ଼େଇ ନେଇଛି। ଆସନ୍ତୁ ଆକୁ ଗ୍ରେଟ୍ କରିବା। ଏଇ ଗ୍ରେଟର୍ ଦ୍ୱାରା ମୁଁ ସବୁ ଆଳୁକୁ ଏହିପରି ବେଲି ନେଇଯାଇଛି। ଏମିତି କରିବା ଦ୍ୱାରା ଆଳୁର ଗୋଟେ ବି ପିଲା ରହିବ ନାହିଁ, ଯାହାଫଳରେ ଆମକୁ ଅଟା ଆଉ ସୁଜିରେ ଚକଡ଼ିବାକୁ ସୁବିଧା ହେବ। ଦେଖନ୍ତୁ, ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆଳୁ, ସୁଜି ଓ ଅଟା ତିନି ଜଣଙ୍କୁ ଚକଡ଼ିବା ଭଲସେ। ଗୋଳିବା, ପାଣି ଦେବା ନାହିଁ। ଯେହେତୁ ଆଳୁରେ ପାଣି ଅଛି, ସୁଜି ମଧ୍ୟ ପାଣିରେ ପତଳା ହୋଇଥିଲା, ତାରେ ପାଣି ଦେବା ନାହିଁ। ଅଟା ଚକଡ଼ା ପ୍ରସ୍ତୁତ। ତାପରେ ମୁଁ କିଛି ତେଲ ଲଗାଇ ଦେଇଛି। ଘୋରେଇ ଦେବା। 10-15 ମିନିଟ୍ ପରେ ମୁଁ ପୁରୀ ଛାଣିକି ଆପଣଙ୍କୁ ଦେଖେଇବି କିପରି ହେଉଛି। ଡୋ ପୁରା ଫୁଲି ଯାଇଛି, ପୁରା ସଫ୍ଟ ବି ହେଇଯାଇଛି। ନା ବେଶୀ ପାଣି ହେଇଛି, ନା ବେଶୀ ହାର୍ଡ଼ ହେଇଛି, ପୁରା ପୁରୀ ବେଲିଲା ଟାଇପ୍ର ହେଇଛି। ଦେଖନ୍ତୁ, ମୁଁ କଡ଼େଇରେ ତେଲ ବି ଗରମ କରିସାରିଲାଣି। ତେଲଟା ଆମର ଗରମ ହେଉଛି। ମୁଁ ଆପଣଙ୍କୁ ଟିପ୍ସ ଦେଉଛି, ଯଦି ଆପଣଙ୍କ କଡ଼େଇରେ କିଛି ପାଣି ଥିବ କି ତେଲରେ ପାଣି ଥିବ, ତେଲଟି ଚଡ଼ଚଡ଼ ହେଇ ଏମିତି ଫୁଟୁଥିବ, କିଛି ଅଟା, ଗୋଟେ ପିଞ୍ଚ ଅଟା ଏମିତି ପକାଇଦେବେ, ଯାହାଫଳରେ ପାଣି ଆଉ ଚଡ଼ଚଡ଼ ହେବ ନାହିଁ। କି ତେଲ ତେଲ ଆଉ ଏମିତି ଚଡ଼ଚଡ଼ ହେଇ ଫୁଟିବ ନାହିଁ, ଉପରକୁ ଫୁଟିବ ନାହିଁ, ଏମିତି ଆରାମସେ ହେଇଯିବ।
ଆଉ ଫୁଟୁନି। ଆସନ୍ତା ପୁରୀ ବେଲିବା। तो बेलन पिठा पेटे मुझे तेल मारी नहीं बर्तमान पूरी बेलिया। पूरी के बेलिए ना बेसी पतला ना बेसी मोटा। देखो तार लेयरटा देखो बेसी पतला कले पूरी पांपड़ टाइप बेसी मोटा कले पूरी फुलवाने ये बेलिए। आसंता को छाड़ा देखो पूरा नरम बनी पूरी देखो पूरा नरम बहुत सुंदर भी देखा कलर देखो बहुत सुंदर देखो बहुत नरम अच्छे। आप भी चाहिए प्याज रसुण पकई पारे जेहेतु मुझे बिना प्याज रसुण करुँच खाली अदा दीजिए देखो बहुत सुंदर देखा तेल जरी तेल जरी आप तेल काढ़ी देला फोपाड़ी देते तर किसी कम ना कौन आप करेंगे तेल जरी कौन कम तेल यूज कले आ फोपाड़ी देला कि गोटे भल कम आदि भी तेल जरी भल उपकारता अच्छे। आप अटा चकुड़ आप अटा बंची जाऊ समस्त तो यहाँ सब गृहिणी मानकर यहाँ गोटे अभ्यास जेकोसी खाद्य रोषे करते बचब अटा चकड़े भी सी बचब। देखो तो मोर भी किसी अटा बची जाइए मुझे जो चकड़ी थी आलू पूरी मोर ये डो बची जाइए आपको मो टिफिन मुझे टिफिन पूरे रखी भी किंतु मुझे टिफिन पूरेबी ना ये जरी पूरे देखो ये जरी तेल सरीगला देखो तेल लगी था साइड तेल लगी था आम कौन करवा ये जरी ये अटाटी को पूरेदेवा बर्तमान देखते देखो मुझे जरी देख अटा पूरे ये जरी अटा रखार कारण मुझे चाहिए टिफिन रखिपार मुझे जरी रखार कारण ये जरी जो कर्नर सब तेल लगी था जरी तेल भी तेल लगी था ये अटा पूरे देले से कौन हम ना अटा चारिपाख जाक तेल लगे ये कण चापी देले से कण तेल जरी सब जो तेल थब एक्सट्रा जो तेल टिके थाए से सब अटा लगी जाए तापर आम आपको रुटी हो परोटा हो पूरी हो जहाँ भी आमको बन पारे ये अटा खराब हेनी आप खाली सकाल भी यूज करेंगे ना सागे सागे भी पकेट में एमती पूरे किसी समय पुणी पुणी यूज करेंगे आपंकर इच्छा आप यूज करेंगे किंतु आप जरी तेल जरिकी न फोपाड़ी यहीपरी कले बहुत भल। यदि आपको वीडियोटी भल लगे तेल लाइक शेयर कमेंट निहाती कर जय जगन्नाथ बाबा जय।